ଆଜି ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛିଡ଼ି ଗ୍ରାମ ପଞ୍ଚାୟତର ସମ୍ପଡ଼ା ଗ୍ରାମରେ ଗ୍ରାମରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ସୁବିଧା କରାଯାଇଛି, କିନ୍ତୁ ନିଯୁକ୍ତ ଏସିଏମ୍ ପାନୀୟ ଜଳ ପ୍ରକଳ୍ପର ପମ୍ପ ଚାଳକଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗ୍ରାମବାସୀ ପାନୀୟ ଜଳ ମୁଦି ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ ଆଜି ଗ୍ରାମରେ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଦିନ 11ଟା ସୁଦ୍ଧା ପାଇପ୍ ପାଣି ଛଡ଼ା ନଯିବାରୁ ଲୋକମାନେ ପାଣି ମୁଦି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ଫଳରେ ପାଣି କାହିଁକି ଦିଆଯାଉ ନାହିଁ ବୋଲି ଗ୍ରାମବାସୀ ସ୍ଥାନୀୟ ସରପଞ୍ଚକୁ ଅଭିଯୋଗ କରିଥିଲେ। ସରପଞ୍ଚ ମହୋଦୟା ତୁରନ୍ତ ଏ ବିଷୟରେ ନୂଆଗାଁ ବ୍ଲକ ବିଡିଓ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀକୁ ଡକାଇ ଦିନ 11:20 ସମୟରେ ପମ୍ପ ଚାଳକ ଏସିଏମ୍ ପ୍ରଦୀପ ପରିଡ଼ାଙ୍କୁ ତାଗିଦ କରିବା ସହିତ ପାଇପ୍ ଯୋଗେ ପାଣି ଯୋଗାଣର ବ୍ୟବସ୍ଥା କରିଥିଲେ। ସୂଚନା ଅନୁଯାୟୀ ଗ୍ରାମର ଯେଉଁ ସାହିମାନଙ୍କୁ ପାଇପ୍ ପାଣି ଯାଉନାହିଁ ଏବଂ ପଞ୍ଚାୟତ ଅନ୍ୟ ସବୁ ଗ୍ରାମରେ ଅଚଳ ଅବସ୍ଥାରେ ପଡ଼ିରହିଥିବା ନଳକୂପ ସବୁ ମରାମତି କରିବା ସହିତ ନୂତନ ନଳକୂପ ଖନନ ପାଇଁ ଆର୍ଡବ୍ଲ୍ୟୁଏସ୍ଏସ୍ର ଜେଇଙ୍କ ସହିତ କଥା ହୋଇ ତୁରନ୍ତ ପଦକ୍ଷେପ ନେବା ପାଇଁ ଉପସ୍ଥିତ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ ସମ୍ପଣା ସମେତ ମାଇଛିଡ଼ି ପଞ୍ଚାୟତବାସୀଙ୍କ ପାଖରେ କେତେ ମାତ୍ରାରେ ପାନୀୟ ଜଳ ଠିକ୍ରେ ପହଞ୍ଚାଉଛି। ନାଁଟା ଟିକେ କହିବେ। ମୁଁ ମାଇଛିଡ଼ି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସ୍ୱାଗତିକା ପ୍ରିୟଦର୍ଶନୀ ପ୍ରଧାନ। ଆଜି ସେ ପାଣି ପମ୍ପ ପାଖରେ ବିଡିଓ ସାର୍ ଆସିଥିଲେ ଆଉ ଲୋକ କିଛି ଗଦା ହେଇଥିଲେ, କଣ ଅସୁବିଧା ହେଇଥିଲା? ଆଜି ଆମ ମାଇଛିଡ଼ି ପଞ୍ଚାୟତର ସମପଡ଼ା ଗ୍ରାମରେ ପାଣି 11 ଯାଏଁ ସେ ଛାଡ଼ି ନଥିଲେ। ଆମର ଯୋଉ ଅଛନ୍ତି ଏସିଏମ୍, ଆମ ଗାଁରେ ସମପଡ଼ା ଗ୍ରାମରେ ପାଣି ସପ୍ଲାଇ କାମ ଅଛି, ବ୍ୟବସ୍ଥା ରହିଛି, ଏବଂ ଆମର ଯୋଉ ଅଛନ୍ତି ଏସିଏମ୍ ସିଏ ଆଜି 11 ଯାଏଁ ପାଣି ଛାଡ଼ି ନଥିଲେ। ଲୋକମାନେ ବହୁତ କମ୍ପ୍ଲେନ୍ କଲେ, ଏମିତିକି ସମପଡ଼ା ଗ୍ରାମ ମଝି ଦାଣ୍ଡରେ ଆମର ଘର ଯେହେତୁ ସିଏ ଆମ ଦୁଆରକୁ ଆସିକି ବି କମ୍ପ୍ଲେନ୍ କଲେ, ଯୋଉଥିପାଇଁ କି 11 ଯାଏଁ ଆମେ ଅପେକ୍ଷା କଲୁ। ମୁଁ ବାଧ୍ୟ ହୋଇ ବିଡିଓ ସାର୍ଙ୍କୁ ଫୋନ୍ କଲି, ବିଡିଓ ସାର୍ ବି ଆସିଥିଲେ। ବିଡିଓ ସାର୍ଙ୍କ ଉପସ୍ଥିତିରେ ସିଏ ଆସିକି ଚାବି ଖୋଲିକି ପାଣି ସେଠୁ ଛାଡ଼ିଥିଲା। କେତେଟା ସମୟ ହେଇଥିଲା ପାଣି ଛାଡ଼ିଲା ବେଳେ? ସେତେବେଳକୁ ପ୍ରାୟ 11:30 ହେଇଥିଲା। ସମପଡ଼ା ଗ୍ରାମରେ କେତେ ଲୋକ ଅଛନ୍ତି? ସବୁତିକ ଟୋଟାଲି ସମପଡ଼ା ଗ୍ରାମରେ ବସବାସ କରୁଛନ୍ତି 700-800 ଲୋକ। ଆମ ମାଇଛିଡ଼ି ପଞ୍ଚାୟତର ବିଭିନ୍ନ ଗ୍ରାମରେ ବହୁତ ପାଣିର ସମସ୍ୟା ରହିଛି, ଯେହେତୁ ଆମ ମାଇଛିଡ଼ି ପଞ୍ଚାୟତ ଗୋଟେ ଆଦିବାସୀ ବହୁଳି ଗ୍ରାମ ଏବଂ ପଞ୍ଚାୟତ। ଆମର ଏଇ ପଞ୍ଚାୟତରେ ବହୁତ ଗୁଡ଼ିଏ ନଳକୂପ ବି ପ୍ରାୟ ଖରାପ ହେଇକି ବି ପଡ଼ିଛି, ଆଉ ଗୋଟେ ଗୋଟେ ଜାଗାରେ ବି ନଳକୂପ ନାହିଁ, ପାଣିର ଘୋର ଅସୁବିଧା ରହିଛି। ଏ ବିଷୟରେ ଆମେ ଆର୍ଡବ୍ଲ୍ୟୁଏସ୍ଏସ୍ ଜେଇଙ୍କି ବି ଜଣେଇଥିଲୁ, ଆଉ ମୁଁ ହେଉଛି ସେ ବିଷୟରେ ଯଥେଷ୍ଟ ଶୀଘ୍ର କାମ କରାଗଲେ ଆମେ ଆମ ପଞ୍ଚାୟତର ସମସ୍ତ ଜନସାଧାରଣ ବିଶେଷ ଉପକୃତ ହେବୁ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।